ୟବବଲ ସୁରକ୍ଷା ମଧ୍ୟରେ ରଥଖଳରେ ଆଗେଇ ଚାଲିଛି ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ। ମହାରଣା, ଭୋଇ, ରୂପକାର ଓ କୁମାର ସେବକଙ୍କ ସମନ୍ୱୟରେ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବାୟତମାନେ ଗୁଜ ଅନୁକୂଳ କରିବା ସହ କୋଣ ଗୁଜରେ ସିଂହ ବରାଳ ଖୋଦେଇ କରୁଛନ୍ତି। ଅନ୍ୟପଟେ ସମସ୍ତ 42 ଗୋଟି ତୁମ୍ଭରେ ବିନ୍ଧ କାମ ଜାରି ରହିଥିବା ବେଳେ ପ୍ରାୟ 20ରୁ ଉର୍ଦ୍ଧ ତୁମ୍ଭରେ 16 ଯୋଡ଼ା ଲେଖାଏଁ ଅର୍ଥାତ୍ 32 ବିନ୍ଧ କାମ ଶେଷ ହୋଇଛି। ଭୋଇ ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗଢ଼ ଖୋଲିଛନ୍ତି। ଆଜି ତିନି ରଥର ଦୁଇଟି ତୁମ୍ଭରେ ସିଂହଡ଼ା ବାଡ଼ିଆ ଅନୁକୂଳ କରାଯିବ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼ି ରହିଛନ୍ତି। ଆଲୋକ, ରଥଖଳ ବେଶ୍ ଚଳଚଞ୍ଚଳ ହୋଇଛି, ବର୍ତ୍ତମାନ ଅପଡେଟ୍ ଜାଣିବାକୁ ଚାହିଁବୁ? ନିହାତି ଭାବରେ ମାଧୁରୀ, ରଥଖଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି। ରଥ ସଂହିତା ମୁତାବକ, ପରମ୍ପରା ମୁତାବକ ବିଶ୍ୱନିୟନ୍ତାଙ୍କ ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆପଣ ଜାଣିଛନ୍ତି, ସମଗ୍ର ରଥଖଳାକୁ ବାୟ ବବୁଲ ବ୍ୟବସ୍ଥା ଜାରି କରାଯାଇଛି। ସୁରକ୍ଷା ବଳୟ ମଧ୍ୟରେ ମହାରଣା ସେବାୟତମାନେ, ଭୋଇ ସେବାୟତମାନେ ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣ କାର୍ଯ୍ୟ ଜାରି କରୁଛନ୍ତି। ଏବେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯେହେତୁ ଆଜି ଜନ୍ତାଗଡ଼ରେ ସିଂହଡ଼ା ବାଡ଼ିଆ ଅନୁକୂଳ ରହିଛି। ସିଂହଡ଼ା ବାଡ଼ିଆ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି ବା ରଥ ସଂହିତା ମୁତାବକ। ଆପଣ ଜାଣିଛନ୍ତି, ଯେଉଁ ତୁମ୍ଭ ରହିଛି, ଯେଉଁ 42 ଗୋଟି ତୁମ୍ଭ ମାଧୁରୀ ଆବଶ୍ୟକ ହୋଇଥାଏ। ପ୍ରାଥମିକ ପର୍ଯ୍ୟାୟରେ 42 ଗୋଟି ଚକ ପାଇଁ 42 ଗୋଟି ତୁମ୍ଭର ଆବଶ୍ୟକ ହୋଇଥାଏ। ସେହି 42 ଗୋଟି ତୁମ୍ଭରୁ ପ୍ରାୟତଃ 20ଟି ତୁମ୍ଭର କାର୍ଯ୍ୟ କହିପାରିବା, 42 ଗୋଟି ତୁମ୍ଭରୁ ସମଗ୍ର 42ଟି ଗୋଟି ତୁମ୍ଭର କାର୍ଯ୍ୟ ସରିଯାଇଛି ଏବଂ 20ରୁ ଉର୍ଦ୍ଧ୍ୱ ତୁମ୍ଭରେ ବିନ୍ଧ ବର୍ତ୍ତମାନ ଅନୁକୂଳ ସରିଛି ବା ବିନ୍ଧ ବାଡ଼ିଆ ସରିଛି। ସେହି ବିନ୍ଧରେ ଆଜି ଅର ସଂଯୋଗ କରାଯାଉଛି ଏବଂ ବିନ୍ଧରେ ଅର ସଂଯୋଗ କରାଯିବା ପରେ ସିଧାସଳଖ ଚକ ପାଇଁ ଯେଉଁ ପ୍ରସ୍ତୁତ ଚାଲିବା କଥା ସେହି ପ୍ରସ୍ତୁତ ଚାଲିଛି, ଯାହାକୁ କହନ୍ତି ମାଧୁରୀ ସିଂହଡ଼ା ବାଡ଼ିବା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯିଏ ରହିଛନ୍ତି ଭୋଇ ସର୍ଦ୍ଦାର, ତିନି ରଥର ଭୋଇ ସର୍ଦ୍ଦାର ଯିଏ ରହିଛନ୍ତି ରବି ଭୋଇ, ସିଏ ବର୍ତ୍ତମାନ ତୁମ୍ଭରେ ଅର ସଂଯୋଗ କରିବା ପାଇଁ ସିଂହଡ଼ା ବାଡ଼ଉଛନ୍ତି। ତ ନିଶ୍ଚିତ ଭାବରେ ପ୍ରାଥମିକ ପର୍ଯ୍ୟାୟରେ ନନ୍ଦିଘୋଷ ରଥ ପାଇଁ 2ଟି ଲେଖାଏଁ ତୁମ୍ଭରେ ଅର ସଂଯୋଗ ହୋଇଛି। ମୁଁ ସିଧାସଳଖ ଭିଡ଼ିଓଗ୍ରାଫରକୁ କହିବି ଦେଖାଇବାକୁ ସିଧାସଳଖ ଦୃଶ୍ୟ, ଯେଉଁ 2ଟି ଦେଖୁଛନ୍ତି ଆପଣ ମାଧୁରୀ, ତୁମ୍ଭରେ ଅର ସଂଯୋଗ ହୋଇଛି। ଇଏ ହେଉଛି ନନ୍ଦିଘୋଷ ରଥର 2ଟି ଲେଖାଏଁ ତୁମ୍ଭ, କାରଣ ଆଜି ଯାହା ଅନୁକୂଳ ରହିଛି ପ୍ରତି ରଥ ପାଇଁ 2ଟି ଲେଖାଏଁ ତୁମ୍ଭକୁ ଆଜି ଅନୁକୂଳ କରାଯିବ। ଅର୍ଥାତ୍ ପ୍ରତି ରଥର 2ଟି ଲେଖାଏଁ ତୁମ୍ଭ ସହ ଅର ସଂଯୋଗ କରାଯିବ, ଯାହାକୁ ସିଂହଡ଼ା ବାଡ଼ିଆ କୁହନ୍ତି। ଦେଖୁଛନ୍ତି 2ଟି ତୁମ୍ଭ ନନ୍ଦିଘୋଷ ରଥ ପାଇଁ ସିଧାସଳଖ ପ୍ରସ୍ତୁତ ହୋଇଯାଇଛି, ତୁମ୍ଭରେ ଅର ସଂଯୋଗ ହୋଇଯାଇଛି। ବର୍ତ୍ତମାନ ବଳଭଦ୍ରଙ୍କ ରଥ ପାଇଁ ଚାଲିଛି, ସୁଭଦ୍ରାଙ୍କ ରଥ ପାଇଁ ଚାଲିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସୁଭଦ୍ରାଙ୍କ ମା ସୁଭଦ୍ରାଙ୍କ ରଥ ପାଇଁ ବର୍ତ୍ତମାନ ଅର ସଂଯୋଗ ଚାଲିଛି, ତୁମ୍ଭରେ ଅର ସଂଯୋଗ ଚାଲିଛି, ସିଂହଡ଼ା ବାଡ଼ିଆ ଚାଲିଛି। ତ ନିଶ୍ଚିତ ଭାବେ ରଥକଳା ମାଧୁରୀ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି। ଭୋଇ ସେବାୟତମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଘଡ଼ ଖୋଲିଛନ୍ତି। ସେହି ଜନ୍ତା ଘଡ଼ରେ ବର୍ତ୍ତମାନ ସିଂହଡ଼ା ବାଡ଼ିଆ କାର୍ଯ୍ୟକ୍ରମ ଚାଲିଛି। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ଜନ୍ତା ଘଡ଼ରେ ସିଂହଡ଼ା ବାଡ଼ିଆ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟପଟେ ରଥକଳାରେ ମଧ୍ୟ ମହାରଣା ସେବାୟତମାନେ ଯେଉଁ 42 ଗୋଟି ତୁମ୍ଭ ରହିଛି ସେ 42 ଗୋଟି ତୁମ୍ଭରେ ବିନ୍ଧ କାର୍ଯ୍ୟ ଜାରି ରଖିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ମୁଁ ଟିକେ ଦର୍ଶକମାନଙ୍କୁ ମାଧୁରୀ ଦେଖାଇବାକୁ ଚାହିଁବି, ଯେହେତୁ ଗୋଟିଏ ପଟେ ଆପଣ ଦେଖିଲେ ଜନ୍ତା ଘଡ଼ରେ ତୁମ୍ଭ ସହ ଅର ସଂଯୋଗ କରାଯାଇ ସିଂହଡ଼ା ବାଡ଼ିଆ ଚାଲିଛି ଏବଂ ଅନ୍ୟପଟେ ସମ୍ପୂର୍ଣ୍ଣ ରଥକଳକୁ ଆପଣ ଦେଖୁଛନ୍ତି ଆଚ୍ଛାଦିତ କରାଯାଇଛି, ଧଳା କପଡ଼ା ମାଧ୍ୟମରେ ସମ୍ପୂର୍ଣ୍ଣ ରଥକଳକୁ ଆଚ୍ଛାଦିତ କରାଯାଇଛି ଏବଂ ଯେଉଁ ମହାରଣା ସେବାୟତମାନେ ଭୋଇ ସେବାୟତମାନେ ଅଛନ୍ତି ସେମାନଙ୍କ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୌଣସି ଲୋକମାନେ ଯେଭଳି ଭାବରେ ସେ ରଥକଳା ଭିତରକୁ ପ୍ରବେଶ ନ କରିବେ ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ଅନ୍ୟପଟେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଆପଣ ଜାଣିଛନ୍ତି ରୂପକାର ସେବାୟତମାନେ ମଧ୍ୟ କୋଣଗୁଜ ଅନୁକୂଳ କରିଛନ୍ତି, କୋଣଗୁଜରେ ମଧ୍ୟ ସିଂହ ବିରାଳ କାର୍ଯ୍ୟ ଖୋଦେଇ ଜାରି ରହିଛି। ତ ନିଶ୍ଚିତ ଭାବରେ ମାଧୁରୀ ରଥକଳା ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି, କିନ୍ତୁ ଗୋଟେ ଖୁସିର ଖବର ମାଧୁରୀ, ରଥକଳାରେ ବର୍ତ୍ତମାନ 2 ଦିନ ହେବ କୌଣସି ରଥ ନିର୍ମାଣ ସହ ସମ୍ପୃକ୍ତ କୌଣସି ସେବାୟତ କରୋନା ପଜିଟିଭ ବାହାରି ନାହାନ୍ତି। 2 ଦିନ ପୂର୍ବରୁ ଯାହା ମୁଖ୍ୟ ପ୍ରଶାସକ ଆମକୁ ସୂଚନା ଦେଉଥିଲେ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଧୁରୀ ଆମକୁ ଯାହା ସୂଚନା ଆସି ପହଞ୍ଚୁଥିଲା, ସମୁଦାୟ 26 ଜଣ ସେବକ ଯେଉଁମାନେ ରଥ ନିର୍ମାଣରେ ସମ୍ପୃକ୍ତ ରହିଛନ୍ତି ସେମାନେ କରୋନା ପଜିଟିଭ ବାହାରିଛନ୍ତି, ସେମାନଙ୍କୁ ନୀଳାଚଳ ଭକ୍ତ ନିବାସରେ ମଧ୍ୟ ଚିକିତ୍ସିତ କରାଯାଉଛି। କିନ୍ତୁ 2 ଦିନ କରୋନା କାଳରେ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।